ଗାଁରେ ଚାଲି ଚାଲି ମୁଁ ବି ଥକିଗଲିଣି, ଆଉ ଗାଁର ଅନେକ ଲୋକଙ୍କ ସହିତ ଆମେ ଆଲୋଚନା ବି କଲେ, ତାଙ୍କ ସହିତ କଥା ବି ହେଲେ, ତାଙ୍କ ଦୁଃଖ ସୁଖ ଶୁଣିଲେ, ତାଙ୍କର ଚଳଣି ଶୁଣିଲେ, ସବୁକିଛି ଜିନିଷ ଶୁଣିଲେ, ଆଉ ମାନେ ଏବେ ଆଉ ସମୟ ମାନେ ଆଉ କମ୍ ବି ଅଛି, ଆଉ ମୋ ପାଦ ବି ଥକିଗଲାଣି ୟାର ଭିତରେ। ଏଇଟା କ'ଣ ଗୋଟେ ନୂଆ ଜିନିଷ? ପତ୍ର ଫୁଲ ଭଳିଆ ଦେଖାହଉଛି। ର ମୁଁ ଟିକେ ବସେ, ଏଇଟା ଫୁଲର ପତ୍ର, ପାଦ ମୋର ଥକି ହେଇଛି, ମୁଁ ତମ ପାଖରେ ବସିକି କଥା ହେଇଯାଏ। ଫୁଲର ନା କଣ ମାନେ? ଏଇଟା ଗୋଟେ ନୂଆ ଫୁଲ, ମାନେ ମୁଁ ବି ଦେଖିନଥିଲି ଏମିତିଆ ଫୁଲ କି କେବେ ଖାଇନି। ମୁଁ କଖାରୁ ଫୁଲ ଖାଇଛି, କିନ୍ତୁ ଏଇଟା ଗୋଟେ କଣ? ଏ ଫୁଲର ନା କଣ? ଗିଲିରି। ଏଇଟା କୋଉଠୁ ମିଳେ, କେମିତି ମିଳେ? ଜଙ୍ଗଲରୁ ଆଣୁ, ତାକେ ବାଛୁ, ବାଛିକିନା ସିଝେଇବୁ, ସିଝେଇକିନା ଟମାଟର ଭାଜୁ, ତା ବାଦରେ ପକେଇ ଦଉ ଏଗା ଫୁଲ ଗା ଗେଣ୍ଡୁ ଫୁଲ। ଏଇଟା ବିକ୍ରି ହୁଏ ବଜାରରେ? ବିକ୍ରି ହୁଏ, ତମ ସୁନ୍ଦରଗଡ଼ ବଜାରରେ ବିକ୍ରି ହୁଏ? ଖୋଜି କରି ଆଣିଲେ ଦିଦି ବିକମ। ଏଇଟା କଣ ମାନେ ଏଇ ବାର ମାସୀ ହେଇଥାଏ ଏ ଫୁଲ? ନାଇଁ, ବାର ମାସୀ ନାଇଁ ଦିଦି, ଏଇଟା ବର୍ଷରେ ଥରେ। ବର୍ଷରେ ଥରେ? ମୁଁ କେବେ ଖାଇନି, ନେଇକି ଯିବି ବନେଇବି ଖାଇବି। କେମିତି କିନ୍ତୁ ୟାକୁ କେମିତି ବନାନ୍ତି? କେମିତି ୟାକୁ ସିଝେଇ ନେବ, ସିଝେଇ କରି ତମର ଝା ଦେବ, ମସଲା ଦିଅ, ଝା ଦିଅ, ଭାଜିକିନା ଖାଇବ ତମର ପସନ୍ଦରେ। ଆଉ ଆମେ ତ ଯେମିତି ସେମିତି ଖାଉ, ସିଝେଇକିନା ଚିପିକିନା। ଆଚ୍ଛା, ତମର ଇଚ୍ଛାରେ ତମେ ବନେଇ କରି ଖାଇବ। ଗୋଟେ ନୂଆ ଫୁଲ, ଫୁଲର ନାଁ ହେଉଛି ଗିଲରି ଫୁଲ। ଆମେ ସମସ୍ତେ ଦେଖିଛୁ କଖାରୁ ଫୁଲ ଖାଇଥାଉ, ତାକୁ ଭାଜିକି ଖାଇଥାଉ, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଏ ଯଦି କହିବା, ଲୋକମାନେ ଏଇ ଗିଲରି ଫୁଲକୁ ଖାଆନ୍ତି, ୟାକୁ ଜଙ୍ଗଲରୁ ସଂଗ୍ରହ କରିକି ଆଣନ୍ତି, ତାକୁ ଭାଜିଥାନ୍ତି, ଏବଂ ୟାକୁ ଭାଜିଲା ପରେ ତାକୁ ବିଭିନ୍ନ ପଦ୍ଧତି ଯାହା ରହିଛି ପଦ୍ଧତି ଦେଇକି ସେମାନେ ତାକୁ ବ୍ୟବହାର କରିକି ଖାଇଥାନ୍ତି। ମାନେ ଲୋକଙ୍କର ଚଳଣି ଧୀରେ ଧୀରେ ଆପଣମାନେ ଦେଖୁଥିବେ ବଦଳୁଛି, କିନ୍ତୁ ଆଜି ବି ଗାଁ ଲୋକେ ଯେଉଁମାନେ ରହିଛନ୍ତି ଗାଁର ପରମ୍ପରା, ଗାଁର ଚଳଣି, ତାକୁ ଆଜି ବି ଏମାନେ ଜାବୁଡ଼ିକି ଧରିଛନ୍ତି। କେଉଁଠୁ ତମେ କେଉଁଠୁ ଆଣିଲ? କେଉଁଠୁ? ଜଙ୍ଗଲରୁ। ଗୋଟେ ଜରି ଦେବ, ଜରିରେ ମୋତେ ଭରିକି ଦିଅ, ନହେଲେ ଗୋଟେ ଦନାର ଦେବ ମୋତେ ଦନାରେ ଭରିକି ଦିଅ, ଗୋଟେ ଜାଗାରେ ଦିଅ ମୋତେ, ମୁଁ ନେଇକି ଯିବି। ଆଉ ପୁରା ଫୁଲ୍ କରନି, ପୁରା ଫୁଲ୍ କଲେ ପଡ଼ିଯିବ, ଅଧା କାଢ଼ିଦିଅ ହେଲା, ମୁଁ ଜଣେ ମଣିଷ। କେତେ ପଇସାଟା? ବିନା ପଇସାରେ କେମିତି ନେବେ କହିବ ନା? ଆଉ ମୁଁ ନୂଆ ଫଳ ଖାଇନି କେବେ, ଠିକ ଅଛି ଆସୁଛି। ଗୋଟେ ନୂଆ ମାନେ ଫୁଲ ଏଇଟା, ଯାହାକୁ ମାନେ ଭାଜିକି ଖୁଆଯାଏ, ଆସୁଛି।